ପ୍ରିୟର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟ, ଯାହାକି ଏହା ଏକ ପାର୍କ, ଭୁବନେଶ୍ୱରର ଅବସ୍ଥିତ ଅଟେ। ଏ ପାର୍କ ବୁଲୁ ବୁଲୁ ମୋ ମନରେ ଏକ ଚିନ୍ତା ଆସିଲା, ଯାହାକି ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଆଜିକା ସମାଜରେ କେହି କାହାର ନୁହନ୍ତି। ସମସ୍ତେ ଅନ୍ୟର ଗୋଡ଼ ଭିଡ଼ିବାରେ ଲାଗିଥାନ୍ତି। ଯଦି ଜଣେ ବ୍ୟକ୍ତି ବ୍ୟବସାୟରେ ସଫଳ ହୋଇଯାଏ, ତାହେଲେ ସେଇ ବ୍ୟକ୍ତିଙ୍କୁ ଗୋଡ଼ ଭିଡ଼ିବାରେ ସମସ୍ତେ ଲାଗିଥାନ୍ତି। ସେହିପରି ଆଉ ଜଣେ ବ୍ୟକ୍ତି ଯଦି ଚାକିରି କ୍ଷେତ୍ରରେ ଅଗ୍ରସର ହେଇଯାଏ, ତାହେଲେ ମଧ୍ୟ ତାଙ୍କୁ ମଧ୍ୟ କେମିତି ତଳ ଖସାଯାଏ। ଏହିପରି ପରିସ୍ଥିତିରେ ଆମେ କିପରି ଆଗକୁ ବଢ଼ିପାରିବା? ଆମମାନେ ଜଣେ ଆଉ ଜଣଙ୍କର ଉନ୍ନତି ଚାହିଁନଥାଉ। ଏପରି ପରିସ୍ଥିତିରେ ଆମମାନେ ବଞ୍ଚୁଛୁ। ଆସନ୍ତୁ, ଏହା ଏକ ପ୍ରଶ୍ନବାଚୀ ଅଛି, ଯାହାକି ପ୍ରଭୁ ଆମମାନଙ୍କୁ ତାଙ୍କର ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି, କିନ୍ତୁ ଆମମାନେ ଆଉ ଜଣ ବ୍ୟକ୍ତିଙ୍କର ଉନ୍ନତି କେବେ ଚାହିଁନଥାଉ।